ରାଜ୍ୟବାସୀଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇଥିବା ଅଭିଯୋଗରେ ବିଜେଡିର ଗଣଧାରଣା। ନୀଳଗିରି ଉପଜିଲ୍ଲାପାଳ ଅଫିସ ଆଗରେ ଦେଇଛନ୍ତି ଏହି ଗଣଧାରଣା। ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀ ବିଜେଡି ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରାଜ୍ୟ ବିଜେପି ସରକାର ବିରୁଦ୍ଧରେ ଏହି ଗଣଧାରଣା ଦିଆଯାଇଥିଲା। ରାଜ୍ୟରେ ବିଜେପି ସରକାର କ୍ଷମତାକୁ ଆସିବା ପରେ ବିଭିନ୍ନ ମିଥ୍ୟା ପ୍ରତିଶ୍ରୁତି ଦେବା ନେଇ ଅଭିଯୋଗ କରାଯାଇଛି। ବିଦ୍ୟୁତ୍ ବିଲ୍ 300 ୟୁନିଟ୍ ଛାଡ଼ ସହ ଭତ୍ତା 3500କୁ ବୃଦ୍ଧି କରିବା ନେଇ ପ୍ରତିଶ୍ରୁତି ଦେଇଥିଲେ ବିଜେପି ସରକାର। ଏମିତି ଅନେକ ପ୍ରତିଶ୍ରୁତି ପାଣିର ଗାର ପାଲଟିଛି। ଏହାର ସମାଧାନ ପାଇଁ ନୀଳଗିରି ପୂର୍ବତନ ବିଧାୟକ ସୁକାନ୍ତ କୁମାର ନାୟକଙ୍କ ନେତୃତ୍ୱରେ ଏକ ବିକ୍ଷୋଭ ଶୋଭାଯାତ୍ରା ନୀଳଗିରି ସହରରେ କରିବା ପରେ ନୀଳଗିରି ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ଗଣଧାରଣା ଦିଆଯାଇଛି। ଏଥିରେ ଜିଲ୍ଲା ସଭାପତି ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଜିଲ୍ଲା ପରିଷଦର ଅଧ୍ୟକ୍ଷ ନାରାୟଣ ପ୍ରଧାନ, ବାଲେଶ୍ୱରର ବିଜେଡି ସାଂସଦ ପ୍ରାର୍ଥିନୀ ଲେଖାଶ୍ରୀ ସାମନ୍ତସିଂହାର ଓ ବହୁ ବିଜେଡି ନେତା ଓ ନେତ୍ରୀମାନେ ଏହି ଗଣଧାରଣାରେ ଉପସ୍ଥିତ ଥିଲେ। ପରେ ଉପଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସୌମ୍ୟରଞ୍ଜନ ଭୋଳଙ୍କ ସହିତ ରାକେଶ କୁମାର ମହାନ୍ତି, ସ୍ୱର୍ଣ୍ଣଚୂଡ଼ ଲାଇଭ୍। ନିର୍ବାଚନ ପ୍ରଚାର ବେଳେ କହୁଛନ୍ତି ନବୀନ ବାବୁଙ୍କର ତବିୟତ ଠିକ ନାହିଁ। କି ଆଶ୍ଚର୍ଯ୍ୟ କଥା! ଯେତେବେଳେ ଯାହା ଦରକାର, ଆର୍ଟିକଲ 370 ଠାରୁ ଆରମ୍ଭ କରି ଯେତେ ଯେତେ କମନ ସିଟିଜେନ୍ସ କୋଡ୍ ବିଲ୍ ଠାରୁ ଆରମ୍ଭ କରି ଯେତେବେଳେ ଯାହା ଦରକାର, ବିନା ଦ୍ୱିଧାରେ ରାଜ୍ୟସଭାକୁ ଠାରୁ ଆରମ୍ଭ କରି ସବୁବେଳେ ଆପଣମାନେ ସମର୍ଥନ ପାଇଛନ୍ତି। ଇଏ ଗୋଟେ କେତେ ତଳ ସ୍ତରର ନିର୍ବାଚନ ପ୍ରଚାର, ବିଶ୍ୱାସ କରନ୍ତୁ ଆପଣମାନେ ଚିନ୍ତା